ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମୋ ଭାଷା ହେଉଛି ମୋର ପରିଚୟ, ମୋର ଅସ୍ମିତା। ମୋ ସଂସ୍କୃତି ହେଉଛି ଏକ ନିଆରା ସଂସ୍କୃତି। ମୋ ସାହିତ୍ୟ ହେଉଛି ଶ୍ରୁତିମଧୁର ଆଉ ସୁନ୍ଦର ରସସିକ୍ତ। ଆଜି ଯେଉଁ ବିଶ୍ୱସ୍ତରରେ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ 2024 ବ୍ଲକ ସ୍ତରରେ, ପ୍ରତି ସ୍କୁଲ, କଲେଜ, ପଞ୍ଚାୟତ ସ୍ତରରେ ହେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବାସ୍ତବରେ ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି, ଆପଣମାନେ ଭାବୁଛନ୍ତି, ସରକାର ବି ଭାବୁଛନ୍ତି, ନିଶ୍ଚୟ କେଉଁଠି ନା କେଉଁଠି ଭାଷା କ୍ଷେତ୍ରରେ ଏକ ସଙ୍କଟ ଉପୁଜିଛି। ଏହି ସଙ୍କଟ ସମୟରୁ ଭାଷାକୁ ବଞ୍ଚାଇବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଆମକୁ ଓଡ଼ିଆ ପାଠ୍ୟପୁସ୍ତକ ପଢ଼ିବାକୁ ପଡ଼ିବ। ଓଡ଼ିଆ ଭାଷାରେ କଥାବାର୍ତ୍ତା ହେବାକୁ ପଡ଼ିବ। ସ୍କୁଲରେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଉ, ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ, ପିଲାମାନେ ପଢ଼ନ୍ତୁ, କିଛି ମନା ନାହିଁ। ଇଂଲିଶରେ କଥାବାର୍ତ୍ତା ବି କରନ୍ତୁ, କିନ୍ତୁ ଓଡ଼ିଆ ପାଠ୍ୟପୁସ୍ତକ କିଛି ପଢ଼ନ୍ତୁ, ଖବରକାଗଜ କିଛି ପଢ଼ନ୍ତୁ ଏବଂ ଓଡ଼ିଆ ଭାଷାରେ କଥାବାର୍ତ୍ତା ବି ହୁଅନ୍ତୁ। ଆଜି ଦେଖାଯାଉଛି ଯେ ଯେଉଁଠି ପୁସ୍ତକ ମେଳା ହେଉଛି, ଓଡ଼ିଆ ପାଠ୍ୟପୁସ୍ତକ କମ୍ ବିକ୍ରି ହେଉଛି। କଟକର ବାଲୁବଜାର ଦେଖିବେ, ବହୁତ ପବ୍ଲିସର୍ ଅଛନ୍ତି, ବହୁତ ଓଡ଼ିଆ ପୁସ୍ତକର ଦୋକାନ ସବୁ ରହିଛି। ଆଜି ସାର୍ଟ ପ୍ୟାଣ୍ଟ ଦୋକାନରେ ଭିଡ଼, ଶାଢ଼ୀ ଦୋକାନରେ ଭିଡ଼, କିନ୍ତୁ ଛାତ୍ରଛାତ୍ରୀମାନେ ଓଡ଼ିଆ ପାଠ୍ୟପୁସ୍ତକ କିଣିବା ପାଇଁ ସେଠିକି ଯାଉନାହାନ୍ତି। ସେ ଦୋକାନରେ ଏତେ ଭିଡ଼ ନାହିଁ। ତେଣୁ ଏଇ ଯେଉଁ ସଙ୍କଟରୁ ଉଦ୍ଧାର ପାଇଁ, ଓଡ଼ିଆ ଭାଷା ପ୍ରତି ମମତା ପାଇଁ, ଯାହା ଗଙ୍ଗାଧର ମେହେର କହିଥିଲେ ଯେ ମାତୃଭୂମି ମାତୃ ଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସବୁ ଭାଷାକୁ ପ୍ରୟୋଗ କରି ପିଲାମାନେ ଜ୍ଞାନୀ ହେଇଯିବେ ତାହା ନୁହେଁ, ଯଦି ଗଙ୍ଗାଧର ମେହେର ଯାହା କହିଥିଲେ ଆମେ ନ ମାନିବା। ତେଣୁ ଆମେ ଓଡ଼ିଆ ଭାଷାକୁ ଭଲ ପାଇବା ଏବଂ ଓଡ଼ିଆ ଭାଷା ପ୍ରତି ଆଦର କରିବା। ନିଶ୍ଚୟ ଆଜି ଯେଉଁ ସରକାର କାର୍ଯ୍ୟକ୍ରମ କରିଛନ୍ତି, ତାହା ନିଶ୍ଚୟ ସଫଳ ହେବ। ଯାହା ମଧୁସୂଦନ ରାଓ କହିଥିଲେ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବି ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମାତୃଭୂମିକି ଭଲ ପାଇବା ଏବଂ ମାତୃଭାଷାକୁ ଭଲ ପାଇବା ଆମର କର୍ତ୍ତବ୍ୟ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।